Hi everyone, welcome to my mini vlog. ଆଜି ମୋ ମନ ବହୁତ ଖୁସି, କାହିଁକି ନା ବହୁତ ଦିନ ପରେ ଆମକୁ ଆସିଥିଲା ଭୋଜିର ନିମନ୍ତ୍ରଣ। ସକାଳୁ ସକାଳୁ ଗାଧେଇ ପାଧେଇ ରିଟୁଙ୍କର ମୋର ଭୁବନେଶ୍ୱରରୁ କେନ୍ଦ୍ରାପଡ଼ା ବାହାରି ଯାଇଥିଲୁ। ବାଟରେ ଉତ୍ତମ ସାହୁଙ୍କ ରସଗୋଲା ଧରି ଆମେ ପଳେଇଥିଲୁ। ଦୀର୍ଘ 2 ଘଣ୍ଟା ପରେ ଫାଇନାଲି ଆମେ ପହଞ୍ଚି ଯାଇଥିଲୁ। ଆଉ ତାଙ୍କ ଘର ପାଖ ଦେଖିପାରୁଥିବେ କେତେ ଭିଡ଼ ଥିଲା। ଆଉ ଘରଟା ବହୁତ ହି ସୁନ୍ଦର ଭାବେ ସଜା ହେଇଥିଲା। ପ୍ରଥମେ ରିଟୁ ଯାଉ ଯାଉ ଉପରକୁ ପଳେଇଲେ ଘର ଦେଖିବାକୁ। ଘର ତ ପୁରା ଗେଣ୍ଡୁ ଫୁଲରେ ସଜା ହେଇଥିଲା। ଆଉ ସେଇଠି ଭଜନ କୀର୍ତ୍ତନ ସମାରୋହ ବି ବହୁତ ହି ବଢ଼ିଆ ହେଉଥିଲା। ମୁଁ ତାଙ୍କ ରୁମ୍ ଟୁର୍ କଲି। ରୁମ୍ରେ ବହୁତ ସାରା ଫଟୋ ଯାଉ ଭିଡ଼ିଓ ବି କ୍ଲିକ୍ କଲି। ତାପରେ ତାଙ୍କ ଠାକୁର ଘରଟା ବହୁତ ହି ମସ୍ତ ହେଇଛି। ସବୁ ଗୁଡ଼େ ବଢ଼ିଆ ମସ୍ତ ହେଇଛି। ଭାଇ ବହୁତ ହି ମେହନତରେ କରିଛନ୍ତି ଘର ଗୁଡ଼ା। ତାପରେ ତଳକୁ ପଳେଇଥିଲୁ। ଭୋଜି ଯେହେତୁ, ତ ମେନ୍ କାମ ଖାଇବା। ତ ତଳକୁ ପଳେଇଲୁ। ବହୁତ ହି ଭିଡ଼ ଥିଲା ସେଇଠି। କିଛି ସମୟ ବସିଲା ପରେ ଆମ ପାଳି ଆସିଥିଲା, ତ ଆମେ ଖାଇଦେଇଥିଲୁ। ମାନେ ଭେଜ୍ରେ ବହୁତ ବଢ଼ିଆ ବଢ଼ିଆ ଆଇଟମ୍। ଆଉ ସବୁଠୁ ବଢ଼ିଆ ଆଇଟମ୍ ଥିଲା କ୍ଷୀରି। ଆଉ କ୍ଷୀରି ଖାଇକି ଆମ ପେଟ ପୁରା ଫୁଲ୍ ହେଇଗଲା। ଆଉ ସେଠି ବହୁତ ସମୟ ବସିଲୁ। ନେକ୍ସଟ ପାର୍ଟରେ କ'ଣ ହେଲା ଦେଖିବାକୁ ଭୁଲିବେନି। ରହିଲି, ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।